ଦୁଇଟି ଝୁଡିରେ ସମାନ ସଂଖ୍ୟକ ଆମ୍ବ ଏବଂ ସେଉ ଅଛି। ଆମ୍ବ ଥିବା ଝୁଡିରୁ 8ଟି ଆମ୍ବକୁ ବାହାର କରିଦିଆଗଲା ଏବଂ ସେଉ ଥିବା ଝୁଡିରେ ପକେଇ ଦିଆଗଲା। ତାହେଲେ ଦ୍ୱିତୀୟ ଝୁଡି ଅର୍ଥାତ ସେଉ ଥିବା ଝୁଡିରେ କେତୋଟି ଫଳ ହେଲା? କ୍ୱେଶ୍ଚିନ୍ ସିଧା କଣ କହୁଛି? କହୁଛି ଦିଟା ଝୁଡି ଅଛି, ଏ ଗୋଟେ ଝୁଡି, ଏ ଗୋଟେ ଝୁଡି, ଏବଂ ଏଥିରେ ପ୍ରଥମ ଝୁଡିରେ ରହିଛି ଆମ୍ବ, ମନେକର ଏକ୍ସଟା। ଦ୍ୱିତୀୟ ଝୁଡିରେ ଅଛି ସେଉ, ସମାନ ସଂଖ୍ୟକ ଆମ୍ବ ସେଉ ଅଛି। ଯଦି ପ୍ରଥମ ଝୁଡିରେ ଏକ ସଂଖ୍ୟକ ଆମ୍ବ ରହିଲା, ତାହେଲେ ଦ୍ୱିତୀୟ ଝୁଡିରେ ସମାନ ସଂଖ୍ୟକ ସେଇ ଏକ ସଂଖ୍ୟକ ସେଉ ରହିବ ନା ନାହିଁ? ରହିବ। ଏବେ ଆମ୍ବ ଝୁଡିରୁ 8ଟି ଆମ୍ବ ବାହାରି କରିଦିଆଗଲା, ଅର୍ଥାତ ପ୍ରଥମ ଝୁଡିରୁ 8ଟି ଆମ୍ବ କମେଇ ଦିଆଗଲା, -8 ହେଲା, କାରଣ 8ଟି ଆମ୍ବ କମେଇ ଦିଆଗଲା, ବାହାର କରିଦିଆଗଲା। ଏବଂ ଏହି 8ଟି ଆମ୍ବକୁ ନେଇକି ଦ୍ୱିତୀୟ ଝୁଡିରେ ରଖି ଦିଆଗଲା, ଅର୍ଥାତ ଦ୍ୱିତୀୟ ଝୁଡିରେ ଯେତେ ଆମ୍ବ ଥିଲା 8ଟା ଅଧିକ ହେଇଗଲା। ବୁଝିଉଛ? ଏଠୁ କେତେ କମିଲା? 8ଟା କମିଲା ଏବଂ ଦ୍ୱିତୀୟ ଝୁଡିରେ କଣ ହେଲା ନା 8ଟା ବଢିଗଲା। ରାଇଟ? ତାହେଲେ ଏବେ କ୍ୱେଶ୍ଚିନ୍ କହୁଛି ତେବେ ଦୁଇ ଝୁଡିରେ କେତୋଟି ଫଳ ହେଲା? ଦେଖ, ପ୍ରଥମ ଝୁଡିରୁ -8 ହେଇକି ସେଟା ଯାଇକି ଏଠି ପହଞ୍ଚିଲା, ତେଣୁ ଏଠି -8ଟା ଏପଟକୁ ଆସିଲେ +8 ହେଇଯିବ ଏବଂ ଏପଟେ 8 ଅଛି, 8 + 8 ଟୋଟାଲ ହେଇଯିବ ଆମର 16। ତେଣୁ ସଠିକ ଉତ୍ତର ହେଇଯିବ ଆମର 16, ଅର୍ଥାତ ଦ୍ୱିତୀୟ ଯୋଡିରେ ଅପସନ ବି ଅର୍ଥାତ 16ଟି ଫଳ ରହିଛି। ଓ ବୁଝିପାରିଲ? କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଥରେ ବୁଝିବାର ଯଦି ଦରକାର ଅଛି ତାହେଲେ ରିପିଟ ଲେଖ।